ସାଙ୍ଗମାନେ ମୋ କିଚେନ୍ରେ ମୂଷାମାନେ ବହୁତ ହଇରାଣ କରୁଛନ୍ତି। ମୋ ଆଳୁ ଗୋଟା ଗୋଟା ନେଇକି ଉଠେଇ ନେଇ ପଳାଉଛନ୍ତି। ଆଉ ତାଙ୍କୁ ଧରିବା ପାଇଁ ମୁଁ ଏଇ ଜନ୍ତାଟା ଆଣିଛି। ଆଉ ଏଇଟା 100 ଟଙ୍କା ପଡ଼ିଥିଲା। ଆଉ ତାକୁ କେମିତି ତାକୁ ଧରିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଆମେ ପ୍ରଥମେ ମୂଷାମାନଙ୍କୁ ଦେବା ପାଇଁ ସେ ବିସ୍କୁଟ୍ ଖାଉଥିଲେ ବି ମୋର ଡବା ପକେଇ ଖାଇ ଦେଉଥିଲେ। ସେଥିପାଇଁ ମୁଁ ବିସ୍କୁଟ୍ ଆଣିଛି। ଆଉ ବିସ୍କୁଟ୍ଟା ରଖିବା ତା ଭିତରେ। ଆଉ ପ୍ରଥମେ ଆମେ ଆର ସେଟଅପ୍ଟା କରିଦେବା। ଏଇଟା ଦେଖନ୍ତୁ, ଏଇଟା ଏମିତି ସିଷ୍ଟମ୍ ଅଛି, ସ୍ପ୍ରିଙ୍ଗ ଲାଗିଛି। ଏଇଟା ଏମିତି ରଖିଲେ ଏଠି ଟିକେ ହାଲକା ରଖିବାକୁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ ସେଟଅପ୍ ଆମର ହେଇଗଲା। କିଛି ବି ସିମ୍ପଲ୍, ଏଇଟା କିଛି ସେମିତି ନାହିଁ, ଆପଣମାନେ ବି କରିପାରିବେ। ସେଟଅପ୍ ହେଇଗଲା। ତାପରେ ଏବେ ଆମେ ରଖିବା ଏଟାକୁ। ଚାଲନ୍ତୁ। 6 hours later. ସାଙ୍ଗମାନେ ଦେଖିପାରୁଥିବେ ପଡ଼ିଯାଇଛି ଫାଇନାଲି। ଆଉ ଆକୁ ଆମେ ନେଇକି ବାହାରେ ଛାଡ଼ିକି ଆସିବା, 2-3 କିଲୋମିଟର ବାହାରେ। ଦେଖନ୍ତୁ ବାହାରି ପାରିବନି। ଆଉ ଆକୁ ଆମେ ନେଇକି ଛାଡ଼ିକି ଆସିବା। ଯେତିକ କାଗଜପତ୍ର ନଷ୍ଟ କରିଦେଉଥିଲା ଆଉ ତାକୁ ଆଜି ଧରି ଦେଇଛୁ। ସେ ବି ଅନେଇଛି କେମିତି ଦେଖ ଆପଣଙ୍କୁ। ଛାଡ଼ିବାକୁ ଯିବା, ଟିକେ ଦୂରକୁ ନେଇକି ଛାଡ଼ିଲେ ଆଉ ଆସିପାରିବନି। ତାକୁ ଛାଡ଼ି ଦେଇକି ଆସିବା। ତୁ ଗାଡ଼ିରେ ବସ, ତୋତେ ଗାଡ଼ିରେ ନେଇକି ଯିବି ଛାଡ଼ିବା ପାଇଁ। ଚାଲ ଯିବା ଏବେ, ତାକୁ ଛାଡ଼ି ଦେଇକି ଆସିବା। କେମିତି ଲାଗୁଛି ତତେ ଗାଡ଼ିରେ ବସିକି କହୁନୁ? ହଉ ଠିକ୍ ଅଛି, ମୁଁ ଚାଲ ଛାଡ଼ିବି ତ। ଛାଡ଼ିବାକୁ ଯାଉଛନ୍ତି ତ ରାସ୍ତା କଡ଼କୁ ନେଇ ଆସିছে, ତାକୁ ଏଇଠି ଛାଡ଼ିକି ଯିବା। ଏମିତି କିଏ ଆଉ ଯିବେ? ଯିବ ବୋଲି ଶୀଘ୍ର ଟ୍ରାଏ କରୁଛୁ।